हेलो फ्रेंड्स, नमस्कार, जय जगन्नाथ। आम चैनल तरफ आपन को बहुत सारा भल पाइबा। आज तो संडे अच्छी तो से मुझे लेट्रे उठिली। उठिले कि देखला बेलू मामा कौन कर बाहर की रेडी है। पचारि कुआड़े जी ना कहले सरप्राइज अच्छी कही आसिले। बोले हौ हौ रही था भिडटा टे करदे जाऊँगी देखिया कौन हो। आज तो पूरा खरा पाग, पूरा खरा जोर से पड़ुची। वर्षा आज टिके भी नहीं, आकाश पूरा फांका अच्छी। आप देखिपे बाहर को पूरा खरा पाग, पूरा ग्रीन ग्रीन देखा पूरा बिल। एक्चुअली एटा हूँ आम बारी। से विषय मुझे पर के भिडियो कहि आपन को आउ गोटे भिडियो बनैबी आम घर आम बारी विषय रे। सब फार्म रु कदली गछ, अमृतभंडा गछ सब आसिक पड़ी। देखो केते बढ़िया देखा होची। सेटा होची आम गाँव रास्ता जाइची। हाँ चलतु देखिए से बाहर ले कि ना लेट भी हो गला 8टा पाखापाखि है। हाँ चलतु तुम बाहर कुआड़े जावा कहीं एवं कहन पचार कहूना कुआड़े जी बोली। हाँ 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 तेरे मुझे आसती रेडी होगी बाहर। तो फ्रेंड्स मुझे बाहरी गली जावाई। तुम बाहर ना नहीं? हाँ देखो मत सका कहते बाहर मुझे बाहर रेडी हो गली। देखला सी ए नेल पॉलिश लगाऊँ। चल जल्दी जावा। गला तुम चौर मुंडिया मार्च। हाँ जीवा चलो जीवा लेट है। तुम सी जाऊँ कौन मिठा हरिया किनापी भोग कर आने चकरा नहीं आम मिठा आ भोग नहीं आस दुकान गला सका सका भोग खत्म हो गला। पूजा सकाशे सका सका भोग शेष दुकान आम घर पाखापाखि हो गलु। आउ 10-15 मिनट घरे पहुँचू। कौन खुशी लगुच हाँ घर को जावाक सका सका पूरा रेडी हो जाऊ नाई। आम घर पाखे पहुँची गलु। उठिक एक्चुअली बजार रे काम अच्छी मुझे तुमसे छाड़ी दी जाऊँगी। मुझे आउटी गले आसबि है। हौ जाओ तेज आसबि 11टा बेले। हौ जाओ। जाइए मामा को घर छाड़ी आसला मुझे गोटे मार्केट जी काम अच्छी संडे अच्छी ना आज सब कम सारे पड़ो।
ବାଟରେ ଆସିଲା ବେଳେ ମୋତେ କହୁଛନ୍ତି ଆମ ଘରେ ନେଇ ମୋତେ ଟିକେ ଛାଡ଼ିଦେବ। ମୁଁ କାହିଁ ଏତେ ସକାଳୁ ସକାଳୁ କ'ଣ ବାହାରିଲେ? କହୁଛନ୍ତି ଆଜି ବା ମୁଁ ଖୁଦୁରୁକୁଣୀ ଓଷା କରିଛି, ଆଉ ସେଥିପାଇଁ ମୋତେ ଟିକେ ନେଇ ଛାଡ଼ିଦିଅ ଜଲ୍ଦି, ମୁଁ ଗଲେ ବାଲୁଙ୍ଗା ତୋଳିବାକୁ ଯିବି। ଆକ୍ଚୁଆଲି ଆମର ଏଇ ବର୍ଷ ବାହାଘର ହେଇଛି ତ ଏଇଟା ତାଙ୍କ ଲାଷ୍ଟ ଖୁଦୁରୁକୁଣୀ, ଆଉ ସେ ବାପା ଘର ତାଙ୍କ ଏଇ ବର୍ଷ ଖୁଦୁରୁକୁଣୀ କରିବେ ଆଉ। ସେଇ ଜାଗା ସକାଳୁ ସକାଳୁ ପୁରା ରେଡ଼ି ହେଇଗଲେ ହିଁ ଆଉ ଯିବା ପାଇଁ। ସାଙ୍ଗମାନେ ମୁଁ ଏବେ ମାର୍କେଟରୁ ଆସିକି କାମ ସାରିକି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି ତାଙ୍କ ଘରକୁ ଯିବା ପାଇଁ। ମୁଁ ତ 2-3 ଥର ଫୋନ୍ କରି କରିସାରିଲିଣି କେତେବେଳେ ଆସିବ। ମୁଁ କହିଲି ହଉ ଯାଉଛି, ରହିଥା ଅଧଘଣ୍ଟା ଯାଉଛି। ମୁଁ ବାହାରିଗଲି, ଆସ ଯିବା ଦେଖିବା। ନାଇଁ ଗଲାବେଳେ ଯିବା ପାଇଁ ଏତେ ତରତର ଯେ ମାନେ ତାଙ୍କ ଫୋନ୍ ଛାଡ଼ି ଦେଇଯାଇଛନ୍ତି। ଫୁଲ କ'ଣ ତୋଳିଥିଲେ ସକାଳେ ନେବା ପାଇଁ, ହାର ଗୁନ୍ଥିବା ପାଇଁ ଠାକୁରଙ୍କ ପାଇଁ, ତାକୁ ମଧ୍ୟ ଛାଡ଼ି ଦେଇଯାଇଛନ୍ତି। ଦେଖୁନାହାନ୍ତି, ଫୋନ୍ ଛାଡ଼ିକି ପଳେଇଯାଇଛନ୍ତି। ଏଇନା ଫୋନ୍ କରି କହୁଛନ୍ତି ଫୋନ୍ଟା ଆମର ନେଇକି ଆସିବ। ସେଥିପାଇଁ ମୁଁ ପୁଣି ରାସ୍ତାରୁ ଫେରିକି ଆସିଲି ଘରକୁ ଫୋନ୍ ନେବା ପାଇଁ। ହଉ ଚାଲନ୍ତୁ ଯିବା। ମୁଁ ମାମା ଘରେ ପହଞ୍ଚିଗଲି। ଦେଖିବା କି କ'ଣ କରୁଛନ୍ତି। କେହି ନାହାନ୍ତି ଘରେ, କବାଟ ଫବାଟ ସବୁ ମେଲା ପକେଇ କୁଆଡ଼େ କିଏ ଯାଇଛନ୍ତି ସବୁ। ଏଇଟା ତାଙ୍କ ନୂଆ ଘର, ଏଇଟା ତାଙ୍କର ପୁରୁଣା ଘର। ଦେଖେ ପୁରୁଣା ଘର ଆଡ଼େ କିଏ ଅଛନ୍ତି କି ନାହିଁ। ନମସ୍କାର। ଏଇପଟେ ବୋଧେ ସବୁ ଅଛନ୍ତି ଆଉ। ଗୀତ ଫିତ ବାଜୁଛି କ'ଣ ସବୁ। ମୋ ପାଟି ଶୁଣିକି ଚିତା ପକଉଥିଲ, ଉଠିକି ପଳେଇଆଇଲ ନାଇଁ? ହଉ ତୁ କର ଥାଉ। ଏଇଠି ପୂଜା ହେଉଛି ନାଇଁ, ଭଲ ଆଉ। ଆଉ କ'ଣ ବାଲୁଙ୍ଗା ସବୁ ସଇଲାଣି? ବଢ଼ିଆ ଝୁଟି ପଡ଼ିଛି ଆଉ, ଆହୁରି ବୋଧେ ପଡ଼ିବ ନାଇଁ? ଏଇଟା ହେଉଛି ମାମାଙ୍କର ଘର ପଛପଟ ରାସ୍ତା। ଏ ରାସ୍ତାଟା ଏମିତି ଯାଇଛି ଯେଉଁ ଏଇଠି ବୁଲିକିନା ପୁଣି ରାସ୍ତାକୁ ମେନ୍ ରାସ୍ତାକୁ ପଡ଼ିଛି। ଆପଣ ଆଗ ବାଟେ ଆସିପାରିବେ, ନହେଲେ ଏ ପଛପଟେ ବି ତାଙ୍କ ବାଟ ଅଛି ଏପଟେ। ବଢ଼ିଆ ଚିତା ପକଉଛ ଆଉ। ହଉ ପକାଅ। ଚିତା ପକାଇ ସାରିକିନା ସେ ତାଙ୍କର ଗଲେ ରୋଷେଇ କରିବା ପାଇଁ। ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରୁଛନ୍ତି। କ'ଣ ଲାଇନ୍ ମଧ୍ୟ ଖରାପ ହେଇଛି, ମମି ତାଙ୍କର କ'ଣ ଦେଖୁଛନ୍ତି, ସଜଡ଼ା ଚାଲିଛି। କ'ଣ ରୋଷେଇ କରୁଛ? ପନିର। ସାରା ଜଲ୍ଦି ରୋଷେଇ ସାରା ଖାଇବା ଭୋକ ଗଲାଣି। ଆଉ ଘରକୁ କେତେବେଳେ ଯିବା? ପୂଜା ସରିଲେ ଯିବ ରାତିରେ? କେତେ ରାତି? ହଉ। ଖାଇବା ରେଡ଼ି ବି ହେଇଗଲାଣି, ବାଢ଼ି ବି ଦେଲେଣି। ଏତେ ସାରା ଖାଇବା, ଆସୁନ ଖାଇବ। ସରି ତମର ପା ଆଜି ଓଷା ଅଛି। ଖାଅ ନ ଖାଅ, ଏକୁଟିଆ ଖାଇଦେଉଛୁ ଆମେ ଆଉ।
ये तांको फैमिली मेंबर गोटा खाया को पड़े आसला ଏଇଟା ହେଉଛି ମାମାଙ୍କର ଠାକୁର ଘର। ଆକ୍ଚୁଆଲି ଏଇଟା ତାଙ୍କର ପୁରୁଣା ଘର ଛାତ ଉପରେ ଅଛି। ତାଙ୍କର ଦୁର୍ଗା ମା'କୁ ପୂଜା କରାହୁଏ। ଦଶହରାରେ ମଧ୍ୟ ଆମର ଯେମିତି ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ପୂଜା ଯେମିତି ହେଉଛି, ଏଠି ମଧ୍ୟ ସେମିତି କଳସ ବସିକିନା ପୂଜା କରାହୁଏ। ତାଙ୍କର ନନା ବି ପୁରା 5 ଦିନ ଆଙ୍କ ଘରେ ରୁହନ୍ତି। ପୁରା ପୂଜା ସାଇଲା ପରେ ଯାଇକି ଦଶମୀ ପରେ ଯାଇକି ଯାଆନ୍ତି। ଏଇଟା ତାଙ୍କ ପୁରୁଣା ଘର ଆଉ ସେଇଟା ତାଙ୍କ ନୂଆ ଘର। ସେ ଗେଲା ହଉଛି। ପୁଣି ଆସିଗଲାଣି ଏଠି ଗେଲା ତାକୁ ଖାଲି ସବୁବେଳେ ଧରିକି ବସିବେ ସାଙ୍ଗରେ ନାଇଁ। ତମ ପାଖକୁ ଆସିଛି ଗେଲା ହବ। ଥାଉ ଥାଉ ସେତିକି ଗେଲା ଥାଉ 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 ଥାଉ। କହୁ କହୁ କେତେବେଳେ ସନ୍ଧ୍ୟା ହେଲା ହିଁ ଜଣା ହିଁ ପଡ଼ୁନି। ତାଙ୍କର ପୂଜା ଆରମ୍ଭ ହେଇଗଲାଣି। ଛୁଆମାନେ ବି ସବୁ ଆସିଗଲେଣି ପୂଜା କରିବାକୁ ତାଙ୍କ ଘର ପାଖର। ଘର ସାରା ପୁରା ଲିଚୁ ଲଗେଇ ଦେଇଛନ୍ତି ଆଉ। ଘର ପୁରା ପୁରା ନାଲି ନାଲି ଦେଖାଯାଉଛି ଘର ଆଉ। ମୁଁ ଆସି ଦେଖିଲା ବେଳକୁ ଖରାବେଳ ସାରା ଏ ଛୁଆ ସବୁ ଘର ସଜା ଚାଲିଛି ତାଙ୍କର। ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା 18 ବଂଶ ଲୋକ ଜଣି ଅଛନ୍ତି ପ୍ରଭୁ ସାଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅଜିରେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ କୃଷ୍ଣର ବହୁତ ଯୁବତୀ 32 ସହସ୍ର ରେବତୀ ଗୋଟିଏ ଲେଖାଏଁ ଦୁଲଣ ଏଥି ଅଧିକ ନୁହେଁ ଉଣା ଦୁହିତା 3 ଗୋଟି ଜାତ ଏମନ୍ତି କୁଟୁମ୍ବ ବହୁତ ରାଜା ତହିଲେ ଉଗ୍ରସେନ ମନ୍ତ୍ରୀ ଯାଦବ 3 ଜଣ ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି ସବୁରି ଘରେ ସୁଦର୍ଶନ ସମସ୍ତେ କୁବେର ସମାନ ଜଗଦ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି
जहि विजय जदु वस्त्र देखंतु गाइस पुष्पांजलि दिया हब वर्तमान मामुन दीदी आमर फूल बांटुचंदी अच्छा खुशी तुम तो अंगनवाड़ी जाऊँ तुम अंगनवाड़ी गीत पढ़ा हो तो गोटे गीत बोलिल अच्छा गोटे गीत बोल ठीक एक्शन करी कह आम ए घर को बाहर जावाक मामा घर पूजा भी सरीगला राति भी होगला बाहर घर को जावाई पूजा सर तो हाँ पूजा सर चलो जा घर को जा हाँ ना आज रही नाई घर को जा हाँ आई आम ए जाऊँ घर को बाहर जीवु बोली टाइम बर्तमान 9टा है आसिक चलो अंधार रात आम फेरुचु रास्ता पूरा सुनसान आप देखिपे गोटा भी लोक ना घर भी फोन कले पूरा रास्ता सुनसान उठ से बहुत खुशी हो जाते रास्ता छाड़ू ना केतला आइल केतला आइल एबे आसिल
ଆମେ ସାଙ୍ଗେ ସାଙ୍ଗେ ଆସିକିନା ଘରେ ପହଞ୍ଚିଲୁ। ଘରେ ଆସି ପହଞ୍ଚିକି ଦେଖିଲା ବେଳକୁ ଆମ ଦାଦାଙ୍କ ପୁଅ ଆସି ଘରେ ପହଞ୍ଚିଗଲାଣି। ସେ ପାଖରେ ସାଲେପୁର ହଷ୍ଟେଲରେ ରହୁଛି, +2 ପଢ଼ୁଛି। ରାତି ବାଜି ବହୁତ ହେଇଗଲାଣି। ତ ଆମେ ବି ଆଜି ଦିନମାନ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲୁ। ମାମା ତ ଏଠି ବସିଗଲେଣି, ଟାୟାର୍ଡ଼ରେ ବସିଗଲେଣି ଏଠି। ଆଉ ଆପଣମାନେ ମଧ୍ୟ ଭିଡ଼ିଓଟି କେମିତି ଲାଗିଲା ଆମକୁ ମଧ୍ୟ ଜଣାନ୍ତୁ, ଭଲ ଲାଗିଲା କି ନାହିଁ। କାହିଁକିନା କ୍ୟାମେରା ସାମ୍ନାରେ କହିବାଟା ଟିକେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ନର୍ମାଲି କଥା ହେବା ଆଉ କ୍ୟାମେରା ସାମ୍ନାରେ କଥା ହେବା ଭିତରେ ବହୁତ ପାର୍ଥକ୍ୟ। ତେଣୁକରି ଆପଣ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଆମେ ନୂଆ ନୂଆ ଗୋଟେ ବ୍ଲଗ୍ କରି ଯାଉଥିବା। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେତେ ପାରିବେ ସେତେ ସେୟାର ମଧ୍ୟ କରନ୍ତୁ। ନା କ'ଣ କହୁଛ? ଆପଣମାନେ ଆମ ଭିଡ଼ିଓଟି ଦେଖିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଆପଣମାନେ ବହୁତ ସେୟାର କରିବେ, ଆଉ କମେଣ୍ଟ ବି କରିବେ, ଆଉ ଆପଣ ସବସ୍କ୍ରାଇବ୍ ବି କରିବେ, ଆଉ ଲାଇକ୍ ମଧ୍ୟ ବି କରିବେ। ଆମେ ତ ନୂଆ ନୂଆ ଭିଡ଼ିଓ କରିଛୁ, ଆମେ ଜାଣିନୁ କେମିତି କ'ଣ କରିବୁ। ତ ତଥାପି ଆମେ ଚେଷ୍ଟା କରୁଛୁ ଧୀରେ କରୁଛୁ ଧୀରେ ଆଉ। ଆପଣମାନଙ୍କ ମନ ଜିତିବା ପାଇଁ। ହଉ ତେବେ ଆଜି ବ୍ଲଗ୍କୁ ଏଇଠି ସାରୁଛୁ। ପୁଣି ଦେଖା ହେବା ଆସନ୍ତା ଏକ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।